ଆପଣ ଚାହୁଁଛନ୍ତି ଜୀବନରେ ଭୟଶୂନ୍ୟ ହେବା ପାଇଁ ତାର ଗୋଟିଏ ମାତ୍ର ଉପାୟ, କେବଳ ଆଉ କେବଳ ମହାପ୍ରଭୁଙ୍କର ଚରଣାର ବିନ୍ଦୁକୁ ଆଶ୍ରୟ କରନ୍ତୁ। କାରଣ ମହାପ୍ରଭୁଙ୍କର ଶ୍ରୀଚରଣ ହିଁ ଆପଣଙ୍କୁ ନିର୍ଭୟତ୍ୱ ପ୍ରଦାନ କରିବ, ଅଭୟତ୍ୱ ପ୍ରଦାନ କରିବ, ଭୟଶୂନ୍ୟ କରିଦେବ। ଆଜ୍ଞା ପ୍ରଭୁ କିସ ବାହୁନି ବି ଚରଣ, ତିନି ପୁର ଲୋକ ଯାର ଶରଣ, ମତେ ଶରଣ ଦେବ ନାରାୟଣ। ଇଏ ସଚରାଚର ଜଗତ ଆପଣଙ୍କୁ ଭୟଭୀତ କରେଇବ, ଡରେଇବ, ଚିନ୍ତା ପ୍ରଦାନ କରିବ, କିନ୍ତୁ କେବଳ ମାତ୍ର ମହାପ୍ରଭୁଙ୍କର ଶ୍ରୀ ଚରଣକୁ ଯଦି ଆପଣ ଆଶ୍ରା କରିବେ ନା, ଆପଣ ଭୟଶୂନ୍ୟ ହେଇଯିବେ। ସର୍ବବସ୍ତୁ ଭୟାମିତଂ ତ୍ରିଜଗତଂ ବିଷ୍ଣୁ ପଦଂ ନିର୍ଭୟଂ। ଆସନ୍ତୁ ସଂକଳ୍ପ ଗ୍ରହଣ କରିବା, ଲୁହ ଢାଳିବା ତ ଗରୁଡ଼ ପଛରେ, ହାତ ପାତିବା ତ କଳାହାଟ ଦ୍ୱାରରେ, ଆଉ ମୁଣ୍ଡ ପିଟିବା ତ ଲଣ୍ଡାବର୍ତ୍ତ ଉପରେ। ତାକୁ ଛାଡିବା ମାତ୍ରକେ ଏ ଲୁହ କୋଉଠି ଢାଳିବାନି ଆଜ୍ଞା, ଶରଣାଗତ ହବା ତ କେବଳ ମହାପ୍ରଭୁଙ୍କର। ଆଉ ଦେଖିବେ ଥରୁଟିଏ ତାଙ୍କର ଶ୍ରୀଚରଣକୁ କେବଳ ଆଉ କେବଳ ମହାପ୍ରଭୁଙ୍କୁ ଆଶ୍ରା କଲେ ଆପଣ ଭୟଶୂନ୍ୟ ହେଇଯିବେ, ଆନନ୍ଦ ଲାଭ କରିବେ।